Hello friends, welcome to our channel. ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ଆଜିର ଟପିକ୍ ହେଉଛି ଏନ୍ଆର୍ଟିଏସ୍। ଏନ୍ଆର୍ଟିଏସ୍ ମାନେ National Rural Talent Scholarship Examination। ନବମ ଶ୍ରେଣୀରେ ପଢ଼ୁଥିବା ପିଲାମାନେ ଧ୍ୟାନ ଦେଇ ଶୁଣନ୍ତୁ। ଓଡ଼ିଶା ସରକାରଙ୍କ ଦ୍ୱାରା ପରିଚାଳିତ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଏନ୍ଆର୍ଟିଏସ୍ର ବିଜ୍ଞପ୍ତି ଜାରି ହୋଇଛି। ଯେଉଁମାନେ ନବମ ଶ୍ରେଣୀରେ ପଢ଼ୁଛନ୍ତି, ସେହିମାନେ ନିଜ ଶିକ୍ଷାନୁଷ୍ଠାନର ଏଚ୍ଏମ୍ଙ୍କ ଦ୍ୱାରା ଆସନ୍ତା 5 ତାରିଖରୁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ? ଯେଉଁମାନେ ଗତ ଅଷ୍ଟମ ବାର୍ଷିକ ପରୀକ୍ଷାରେ 60 ପ୍ରତିଶତରୁ ଅଧିକ ନମ୍ବର ରଖିଥିବେ। ଏସ୍ ସି, ଏସ୍ ଟି ଛାତ୍ରଛାତ୍ରୀମାନଙ୍କ ପାଇଁ 10% କୋହଳ ଅଛି, ଅର୍ଥାତ୍ ସେମାନେ ଅଷ୍ଟମ ବାର୍ଷିକ ପରୀକ୍ଷାରେ 50% ନମ୍ବର ରଖିଥିଲେ ପରୀକ୍ଷା ପାଇଁ ଯୋଗ୍ୟ। ପରୀକ୍ଷା ପାଇଁ ଫିଜ୍ ରହିଛି ପିଲେ 60 ଟଙ୍କା। ଏକ୍ଜାମ୍ ଡେଟ୍ ହେଉଛି 15/12/2020, ଅର୍ଥାତ୍ ଆଉ ମାସେ 12 ଦିନ। ଯଦି ଆଜିଠୁ ପଢ଼ିବା ଷ୍ଟାର୍ଟ କରିବ ପିଲାମାନେ, ତେବେ ଏନ୍ଆର୍ଟିଏସ୍ରେ କୃତିତ୍ୱ ଅର୍ଜନ କରିପାରିବେ ଏବଂ ସରକାରଙ୍କ ଦ୍ୱାରା ମିଳୁଥିବା କିଛି ଅର୍ଥ ଆଗାମୀ କ୍ଲାସ୍ରେ ବ୍ୟବହାର କରିପାରିବେ। ଓକେ ପିଲାମାନେ, ଆଉ ଗୋଟେ କଥା ପିଲେ, କୋରୋନା ଯୋଗୁଁ କେତେକ ସ୍କୁଲରେ ଅଷ୍ଟମର ପରୀକ୍ଷା ହେଇନି। ତ ସେଥିପାଇଁ ସେଠାକାର ଏଚ୍ ଏମ୍ ମାନେ ନିଷ୍ପତ୍ତି ନେବେ କେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଯୋଗ୍ୟ। ବେଷ୍ଟ ଅଫ୍ ପିଲାମାନେ। ବଜାରରେ ଏନ୍ଆର୍ଟିଏସ୍ର ଗାଇଡ଼ ବୁକ୍ ମିଳୁଛି, ଆଣି ଆଜିଠୁ ପଢ଼ିବା ଆରମ୍ଭ କରନ୍ତୁ ପିଲେ। ଏନ୍ଆର୍ଟିଏସ୍ ଭଲ ଭାବରେ ମାସେ 12 ଦିନ ପଢ଼ିଲେ ଆପଣମାନେ କ୍ୱାଲିଫାଏ କରିବେ। କ୍ୱାଲିଫାଏ କରିଲେ ସରକାରଙ୍କ ଦ୍ୱାରା କିଛି ଅର୍ଥ ପ୍ରାପ୍ତ ହେବ। ଓକେ ପିଲାମାନେ, thanks watching my videos. If you like, then like, share and subscribe our channels.